चलो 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 मयूरभंज जिला करंचिया बनखंड अंतर्गत ठाकुरमुंडा बनांचल रे गत किछि दिन हेबो हाथी उपद्रव थमिबार ना धरुनी नाही नथिबा क्षयक्षति समस्तंकर चिंता बढ़ाई हाथी को घोड़ाइबारे ग्रामवासी वन विभाग को सहायता करुथिबा सत्ते हाथी पुनर्बार गाँ निकट को आसी धान चाउल खाइबा सह घर भांगिथिबार देखिबा को मिलिछे। 9 तारीख राति रे तालपदा ग्रामर सुरुबाली हो घर भांगिबा सह 1 क्विंटल चाउल 4 बस्ता धान खाइछन्ते। बिदापूर्ति घरर कांथ भांगिबा फळरे पुअर गोड़ जखम हेबा सह अल्पके बर्ती जाइछन्ते। मात्र कांथ पड़िबारु छेरी छुआर मृत्यु घटिछे। टोकु होर घर भांगिबा सह काछुबाली उजाड़ी देइछन्ते। तुर्का चाकारंक 250 धान बिड़ा खाइथिला बेले दिलीप होंकर 1 एकर जमीर धान बिड़ा अधा खाई। तालपदारु हाथी जाए एवं पड़िया बिड़ा निकटस्थ गौरीगदा जंगल में रही वन विभाग सूचना दे। तेज क्षयक्षति को देख चाषी मान तीव्र असंतोष देखाई। वन विभाग क्षयक्षति आकलन कर तुरंत क्षतिपूरण जगे ग्रामवासी दावी कर। देख अरे वाह तेरे चुआटा को रखी दियो साइड मारू छी देखो सही आना चाल रोला भाई नाम दीना मुंडा घर तालपदा कौन है राति 12 पाखापाखि आसला हाथी आमर घर टा भांगी चंती धान चाउल थिला सब धान दीपोट भितर थिबो चाउल 60-70 किलो थिला सरकार घर थिलो आज्ञा कौन करछ सर घर भितर रहिथिनु सब आटे घेरी गला हाथी केते कोन हाथी थिले 16 थिले 16 आ कोन कोन खेती करथिन एई सर साइकल फाइकल दुनिया भांगी दे छथिन डेक्सी गरिया कोन दाबी करथ सर आमे दाबी करछौ सरकार टिए पूर्ण करथान घर टू आम रहीबा टिए असुविधा ना घर तो भांगी दे छथिन कोठे रहिम ना डेक्सी टा तोड़े नै रखथिन चाळो नाय रे बस्ता तोड़े पड़ी बस्ता तोड़े पड़ी
ଆଉ ଦୁଇ ଆଡ଼ୁ ଇଏ କରିଲେ ଟାଣିଲେ ବେଳକୁ ମୋ ନାଁ ହେଉଛି ବିଦାପୂର୍ତ୍ତି ଘର ତାଳପଦା କାଲି ରାତି ରାତାରାତି ଭିତରେ ହାତୀ ଆସିଛି ନା ଆଉ କାନ୍ଥ ଭାଙ୍ଗିଦେଲେ ପୁଅ ପୁଅ ବୋଉ ଶୋଇଥିଲେ ଆଉ ନାତି ଛୁଆ ଶୋଇଥିନି ଆଉ ପୁଅ ଉପରେ ବାଜିଗଲା ମାଟି ହୁଙ୍କା ପଡ଼ିଯାଇଛି ଆଜ୍ଞା ସାର୍ ମୁଁ ଏସାଦ ମୁଁ ଗରିବ ଛୁଆଟା କୁଆଡ଼ୁ ଆଣିକରି ମୁଁ ଛୁଆକୁ ବଞ୍ଚେଇବି ମୋତେ ମାଡ଼ ହୋଇଛି ମାଡ଼ ହୋଇଛି ଛେଳି ଛୁଆ ଗୋଟେ ମରିଯାଇଛି ଘର ଭିତରେ ଥିଲି ମାନେ ଚୁଲି କତିରେ ଥିଲେ ନା ସେଇଠୁ ଛେଳି ଛୁଆଟା ମରିଯାଇଛି ତୁର୍ତ୍ତା ଚତାର କ'ଣ କହିବେ କେତେ ତୁମର ଧାନ ହାତୀ ନଷ୍ଟ କରୁଛ ଆଜ୍ଞା ହାତୀ ଆଗଦିନ କାଟା ତିନି ଦିନ କାଟିଦିନୁ କାଟିକିରି ଆଜ୍ଞା ଉଠେଇକିରି ବିଡ଼ାକୁ ମାନେ ପଦାକୁ ବାହାର କରି ଆଣିନୁ ବାହାର କରି ଆଣିଲା ପରେ ଆଜ୍ଞା ଗାଡ଼ି ବ୍ୟବସ୍ଥା କରି କରୁ ତାପରେ ବର୍ଷା ଜୋର ସୋର ହୋଇଗଲା ବର୍ଷା ଜୋର ସୋର ହୋଇଗଲା ବେଳକୁ ଆଉ ଗାଡ଼ି ଆସିଲା ନାହିଁ ଗାଡ଼ି କହିଲେ ଫସିଯିବ ଆଉ ନେଇ ହେବ ନାହିଁ ଆଉ ସେଇପାଇଁ ଆଉ ରହିଗଲା ତାପରେ ରାତିଟାରେ ରହିକିରି ଆଉ ହାତୀପଲ କୁଆଡ଼ୁ ଆସିକିରି ଏକଦମ ଧାନକୁ ଖାଇକିରି ପୁରା ନଷ୍ଟ କରିଦେଲେ ତାପରେ ବିଡ଼ା ଯେତିକି ଗୋଟେ ଗାଡ଼ି ଫୁଲ୍ ହେବା ଦରକାର ସେ ଗାଡ଼ିରେ ଆଜ୍ଞା 160-170 ଖଣ୍ଡେ ବିଡ଼ା ଅଛି ତାପରେ ସବୁ ଭିଣି ଦେଇଛନ୍ତି ଆଜ୍ଞା ଗୋଟେ ଏରିଆ ସାରା ଆଉ ତାପରେ ଭିଣି ଦେଇକିରି ହାତୀପଲ ଖାଇକିରି ତାପରେ ବି ଆଉ ଗୋଟେ ବିଡ଼ା ମୋର ସେ ଆଗକୁ ଭୁଡ଼ପଡ଼ା ଏରିଆରେ ସେଠି ବି ଖାଇଦେଇଛନ୍ତି ଆଉ ସେଇଟା ଖାଇକିରି ସେଇଟା ଆଜ୍ଞା ଗୋଟେ ମାନେ ଫାଳ ମାନେ ଗୋଟେ ଖୁଣ୍ଟିଆ ଖାଇଦେଇଛନ୍ତି ସେଇଟା ପୁରା ପୋଛିକିରି କାଟିଦେଇଛନ୍ତି ସେଇଟା ଅକଟାଟା ସେଇଟା କଟା ହୋଇନଥିଲା ଆଉ ସେଇଟା ବି ଖାଇଦେଲେ ଏଇଟା ବି ଖାଇଦେଲେ ଆଉ କ'ଣ ଦାବି ଆଉ ସରକାର ଆଉ ଆମକୁ କିଛି ସାହାଯ୍ୟ ନିହାତି ଦେବାକୁ ବାଧ୍ୟ ଆଉ ନହେଲେ ଆମେ କ'ଣ ଖାଇବୁ ଆଉ ମୋ ନାଁ ହେଲା ଗଣେଶ୍ୱର ପାତ୍ର ଘର ହେଲା ଗୌରୀଗଦା କ'ଣ କହିବେ ହାତୀ କ'ଣ କେତେ ଧାନ ନଷ୍ଟ କରୁଛନ୍ତି ତୁମେ କେମିତି ଚାଷ କରୁଥିଲ ଚାଷ କହିଲେ ଭାଗରତୀ ବଂଶୀୟାର ତାଙ୍କ ଜମି ମୁଁ ଭାଗ ଚାଷ କରିଥିଲି ଆଉ ଭାଗ ଚାଷ କରିକିରି ଧାନ ସବୁ ଅମଳ କରିଥିଲି ଆଉ ଗତ ରାତିରେ ନେବା ପାଇଁ ଚେଷ୍ଟା କରିଥିଲି ଆଉ ହୋଇପାରିଲାନି କିଛି ଆଉ ହାତୀପଲ ଆସିକିରି ସବୁ ନଷ୍ଟ କରିଗଲେ ଆଉ ତାଙ୍କୁ ନେଇପାରିନି 350 ବିଡ଼ା ଥିଲା ଆଉ 100 ଖଣ୍ଡେ ବିଡ଼ା ପଡ଼ିଛି କ'ଣ କହିବ ସରକାର କହିଲେ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ମୁଁ ଗରିବ ଲୋକ ପଇସା ପତ୍ର ଖର୍ଚ୍ଚ କରିକି କରିଥିଲି ଇନଭେଷ୍ଟ କିନ୍ତୁ ହୋଇପାରିଲାନି କିଛି କେତେ ଖର୍ଚ୍ଚ କରିଥିଲ ଚାଷ 5,000-7,000 ଉପରେ ଖର୍ଚ୍ଚ କରିଥିଲେ ଆଜ୍ଞା ତେରେ ଛୁଆଟାକୁ ରଖିଦିଅ ଦେଖନ୍ତୁ ହାତୀ ତ ଆଜି ପର୍ଯ୍ୟନ୍ତ ମାନେ ଠାକୁରମୁଣ୍ଡା ଏରିଆରେ ରହିଛନ୍ତି ତାଙ୍କୁ ଘୋଡ଼େଇଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଏରିଆରୁ ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ 3 ଘର ଭାଙ୍ଗିଛନ୍ତି ଆଉ ଏଇ ଘର ଭାଙ୍ଗିବା ମଧ୍ୟକୁ ଜଣଙ୍କର ଟିକିଏ ସମ୍ପୂର୍ଣ୍ଣ ଭାଙ୍ଗିଲା ପରି ଜଣାପଡ଼ିଛି ତାକୁ ଆମେ ଆଜି ପଲିଥିନ୍ ତାର ବ୍ୟବସ୍ଥା କରିବୁ ଦେବା ପାଇଁ ଆଉ ଆଜି ଆମେ ଆହୁରି ଆମର କରଞ୍ଜିଆ ଷ୍ଟାଫ୍ ନେଇକି ଅନ୍ୟ ଜାଗାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବୁ ମୟୂରଭଞ୍ଜରୁ ବିରୋଚିପ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଙ୍କ ରିପୋର୍ଟ ଓ ନ୍ୟୁଜ୍